ନମସ୍କାର ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ମୋ ଲେଖାରୁ ମା' ସାବିତ୍ରୀଙ୍କ ବ୍ରତ କଥା ଶୁଣିବା। ଆମ ଉତ୍କଳର ପର୍ବପର୍ବାଣୀ ସାଧାରଣତଃ ଧର୍ମ ଓ ପୌରାଣିକ ଉପଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ଏହି ପର୍ବପର୍ବାଣୀ ଆମକୁ ବହୁ ଆମୋଦ ପ୍ରମୋଦ ଦେଇଥାଏ, ତା ସହ ବହୁ ଶିକ୍ଷା ମଧ୍ୟ ଦେଇଥାଏ। କାରଣ ଅଧିକାଂଶ ପର୍ବ ବହୁ ଅନୁକରଣୀୟ ଘଟଣାବଳୀ ଉପରେ ପ୍ରତିଷ୍ଠିତ ହୋଇଛି। ସାବିତ୍ରୀ ଓଷା ଏହିପରି ଏକ ପର୍ବ, ଏହା ଆମକୁ ତୁଙ୍ଗ ଆଦର୍ଶର ଶିକ୍ଷା ଦେଇଥାଏ। ସାବିତ୍ରୀ ଓଷା ଉତ୍କଳୀୟ ନାରୀର ଏକ ପ୍ରଧାନ ପର୍ବ, ନିଜର ସତୀତ୍ୱ ଓ ସାଧନା ବଳରେ ସତୀ ସାବିତ୍ରୀ ଯମରାଜାଙ୍କୁ ପରାସ୍ତ କରି ପତି ସତ୍ୟବାନଙ୍କୁ ପୁନର୍ଜୀବନ ଦେଇ ନିୟତିର ଗତିକୁ ପରିବର୍ତ୍ତନ କରିଦେଇପାରିଥିଲେ। ପୌରାଣିକ ବ୍ୟାଖ୍ୟା ଅନୁସାରେ ଥରେ ରାଜା ଯୁଧିଷ୍ଠିର ମାର୍କଣ୍ଡେୟ ଋଷିଙ୍କୁ ପଚାରିଥିଲେ, ଏମିତି କେଉଁ ନାରୀ ଅଛି ଯାହାର ନିଷ୍ଠା, ପତିବ୍ରତା, ଧର୍ମ ଦ୍ରୌପଦୀଙ୍କ ସହ ମିଶୁଛି। ମାର୍କଣ୍ଡେୟ ପରେ ଏହି ସାବିତ୍ରୀଙ୍କ ଗଳ୍ପଟି କହିଥିଲେ। ମଦ୍ର ରାଜା ଅଶ୍ୱପତ ନିସନ୍ତାନ ଥିବାରୁ ବହୁ ତପ କରି ଶେଷରେ ସୂର୍ଯ୍ୟଙ୍କୁ ପୂଜା କଲେ। ସୂର୍ଯ୍ୟ ବା ସବିତ୍ର ତାଙ୍କ ପୂଜାରେ ପ୍ରସନ୍ନ ହୋଇ ତାଙ୍କୁ ଏକ କନ୍ୟା ସନ୍ତାନ ହେବ ବୋଲି ବର ଦେଇଥିଲେ। ରାଜା କନ୍ୟାଟିଏ ପାଇ ତାର ନାମ ସାବିତ୍ରୀ ରଖିଥିଲେ। ସାବିତ୍ରୀଙ୍କ ନାମର ଅର୍ଥ ବେଦମାତା ଗାୟତ୍ରୀ ବା ସରସ୍ୱତୀ। ସାବିତ୍ରୀ ଜନ୍ମରୁ ତେଜସ୍ୱିନୀ ଓ ବହୁଗୁଣା ସମ୍ପନ୍ନା ଥିଲେ। ସେ ବଡ଼ ହେବା ପରେ ରାଜା ତାଙ୍କୁ ନିଜ ସୁଯୋଗ୍ୟ ବର ବା ସ୍ୱାମୀ ବାଛିବାକୁ ସୁଯୋଗ ଦେଲେ। ଏକଦା ସାବିତ୍ରୀ ଜଙ୍ଗଲରେ ବୁଲୁଥିଲା ବେଳେ ଶାଲ୍ୟ ରାଜା ବିମତସେନଙ୍କ ପୁତ୍ର ସତ୍ୟବାନଙ୍କୁ ଦେଖି ସେ ତାଙ୍କୁ ନିଜର ସ୍ୱାମୀ ଭାବେ ବରଣ କଲେ। ଏହାପରେ ଦେବର୍ଷୀ ନାରଦ ତାଙ୍କୁ ସତ୍ୟବାନ ଅଳ୍ପାୟୁ ଏବଂ ତାଙ୍କର ଶୀଘ୍ର ମୃତ୍ୟୁ ହୋଇଯିବ ବୋଲି କହିଥିଲେ। ମାତ୍ର ଦୃଢ଼ମନା ସାବିତ୍ରୀ ନିଜର ସଂକଳ୍ପରେ ଅଟଳ ଥିଲେ। ପରେ ନାରଦ ମୁନିଙ୍କ କଥା ଅନୁସାରେ ସତ୍ୟବାନଙ୍କୁ ମୃତ୍ୟୁ ସମୟ ଉପସ୍ଥିତ ହୋଇଥିଲା। ଏକଦା ସତ୍ୟବାନ ଜଙ୍ଗଲରେ କାଠ କାଟୁଥିଲା ବେଳେ ତାଙ୍କର ମୃତ୍ୟୁ ହେଲା ଏବଂ ବିଧି ଅନୁସାରେ ଯମରାଜା ପ୍ରାଣ ନେଇ ଯାତ୍ରା କଲେ। ମାତ୍ର ଦୃଢ଼ମନା ସତୀ ସାବିତ୍ରୀ ତାଙ୍କୁ ଅନୁସରଣ କରିବାକୁ ଲାଗିଲେ। ଯମରାଜା ଏହା ଜାଣିପାରି ସାବିତ୍ରୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସାବିତ୍ରୀ ସନାତନ ଧର୍ମ ଅନୁସାରେ ସ୍ତ୍ରୀ ସ୍ୱାମୀ ସହଗାମିନୀ ବୋଲି କହିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଯମରାଜା ତାଙ୍କୁ ବର ପ୍ରଦାନ କରିଥିଲେ। ଏଥିରେ ସାବିତ୍ରୀ ନିଜ ଅନ୍ଧ ଶାଶୁ ଶ୍ୱଶୁରଙ୍କ ଚକ୍ଷୁଦାନ ପାଇଁ ନିବେଦନ କରିଥିଲେ ଏବଂ ପୁନଃ ଯମରାଜାଙ୍କୁ ଅନୁସରଣ କରିଥିଲେ। ଏଥିରେ ଯମରାଜା ବିରକ୍ତିର ସହ ତାଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ମା' ସାବିତ୍ରୀ ନିଜର ସତର୍କିତ ଯୁକ୍ତି ବଳରେ ଯମରାଜାଙ୍କ ଠାରୁ ଦ୍ୱିତୀୟ ବରରେ ନିଜ ଶ୍ୱଶୁରଙ୍କ ରାଜ୍ୟ ଫେରିପାଇବା ଓ ତୃତୀୟ ବରରେ ନିଜ ସ୍ୱାମୀଙ୍କର ପ୍ରାଣ ପୁନଃ ଫେରିପାଇବାକୁ କାମନା କଲେ। ଯମରାଜା ମା' ସାବିତ୍ରୀଙ୍କର ନିଷ୍ଠା, ବିଶ୍ୱାସ ଓ ସତର୍କିତ ଯୁକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ ଶ୍ୱଶୁରଙ୍କ ରାଜ୍ୟ ଫେରାଇବା ସହ ସତ୍ୟବାନଙ୍କ ପ୍ରାଣ ଦାନ କରିଥିଲେ ଏବଂ ସତ୍ୟବାନ ଜୀବଦାନ ପାଇଥିଲେ। ଏହି ଆଖ୍ୟାଟିର ବିଶ୍ୱାସରେ ପ୍ରତ୍ୟେକ ବିବାହିତ ମହିଳା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ଦିନ ସାବିତ୍ରୀ ପୂଜା କରିଥାନ୍ତି। କେହି ବଟବୃକ୍ଷ ମୂଳେ ଲକ୍ଷ୍ମୀନାରାୟଣ ପୂଜା କରିଥାନ୍ତି ଏବଂ ନିଜର ସ୍ୱାମୀଙ୍କର ଲମ୍ବା ଆୟୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ପୂଜା ବିଧିବିଧାନ ଅନୁସାରେ କରିଥାନ୍ତି। ମାନ୍ୟତା ଅଛି ଏହି ବ୍ରତ ପୂଜା କରିବା ସହ ବ୍ରତ କଥା ଶୁଣିବା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରହୁଛି, ଜୟ ଜଗନ୍ନାଥ। ଆଜି ମୋର ଏ କଥା, ସାବିତ୍ରୀଙ୍କ କଥା, ଯଦି ଆପଣଙ୍କୁ ଭଲ ଲାଗିଥିବ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତାନନ୍ଦ। ଥ୍ୟାଙ୍କ ୟୁ, ନମସ୍କାର।